ସେଦିନ ସେଇ ସହର ପଢୁଆ ବାବୁଟାର କାହିଁକି କେଜାଣି ଗାଁ କଥା ମନେ ପଡ଼ିଲା। ସହରରେ ଅଣନିଶ୍ୱାସୀ ଜୀବନ, ଆନ୍ତରିକତାହୀନ ସାମାଜିକତା ସବୁଥିରେ ସତେ ଯେମିତି ଗୋଟିଏ କୃତ୍ରିମତା ଭରି ରହିଛି। ପାରିବାରିକ ଜୀବନଟା ସେଥିରୁ ବାଦ ପଡ଼ିବ କେମିତି? ହେଲେ ମନ ପକ୍ଷୀଟା ତାର ପିଞ୍ଜରା ଭିତରେ ସତେ ଯେମିତି ଶୈଶବ କାଳର ଖୋଲା ଆକାଶ, ସବୁଜ ପ୍ରକୃତି, ଗାଁ ଚାଟଶାଳୀ ଆଉ ସାଙ୍ଗସାଥି ମେଳରେ କେତେ ପ୍ରକାର ଖେଳ କୌତୁକ ସବୁକୁ ନୀରବରେ ଗୁମୁରି ହେଉଛି। ହଠାତ୍ ତାର ମନେ ପଡ଼ିଲା ଆଗକୁ ଏକ୍ସମାସ ହଲିଡେ, ବେଶ କିଛି ଦିନ ଛୁଟି ମିଳିବ। ସେଇ ଅବସରରେ ଟିକେ ଗାଁ ଆଡ଼େ ବୁଲି ଆସିଲେ କେମିତି ହୁଅନ୍ତା? ସାହସ ବାନ୍ଧି ଏ କଥାଟା ସେ ଶ୍ରୀମତୀଙ୍କ ଆଗରେ ଛେପ ଢୋକି ଢୋକି କହିଲେ। ଶ୍ରୀମତୀ ସହରରେ ଜନ୍ମ ହୋଇଥିବା କ୍ଷମତାଶାଳୀ ଅଫିସରଙ୍କ ଝିଅ, ମେଟ୍ରୋ ସିଟିରେ ପଢ଼ିଛନ୍ତି, ବଢ଼ିଛନ୍ତି। ଚଳନୀ କଥାବାର୍ତ୍ତା ବ୍ୟବହାରରେ ଖୁବ୍ ଅତ୍ୟାଧୁନିକା, କାହାକୁ ସେ ପାସଙ୍ଗରେ ପକାନ୍ତିନି। ତେଣୁ ଗାଁକୁ ଯିବାକୁ ସେ ସଫା ସଫା ମନା କରିଦେଲେ। ଶ୍ରୀମତୀଙ୍କ ଠାରୁ ନାସ୍ତିକ ବାଣୀ ଶୁଣିବା ପରେ ନିଜର ମନକୁ ବୁଝେଇ ସୁଝେଇ ଝୁଲା ବ୍ୟାଗ୍ ଖଣ୍ଡେ ସଜେଇ ସେ ଅପେକ୍ଷା କରି ରହିଲା ଛୁଟି ଅବକାଶ ପର୍ଯ୍ୟନ୍ତ। ଦିନେ ସୁପରଫାଷ୍ଟ ଏକ୍ସପ୍ରେସ୍ ଧରି ତରତରରେ ବାହାରି ପଡ଼ିଲା। ଷ୍ଟେସନରୁ ଗାଁକୁ କ'ଣ କମ୍ୟୁନିକେସନ୍ ଥିବା ଜଣା ନାହିଁ। ସେତେବେଳେ ସିନା କଚା ରାସ୍ତା, ଶଗଡ଼ ଗୁଳା ଥିଲା, ହେଲେ ଆଜିକା କଥା ନିଆରା। 2-3ଟା ଟ୍ୟାକ୍ସି ଚେଞ୍ଜ କରିବାକୁ ପଡ଼ିପାରେ। ସବୁ ଆଶା ଆଶଙ୍କାକୁ ଆଶ୍ରା କରି ସେ ଚାଲିଲା ଗାଁକୁ। ଗାଁରେ ଥିବା ମାଆର ଶୁଖିଲା ମୁହଁଟା ତାର ମନେ ପଡ଼ିଯାଉଥାଏ। ତାର ସିନା ଗୋଟିଏ ଆଖି ନାହିଁ, ହେଲେ ଅନ୍ତର ଭିତରେ ଥିବା ବାତ୍ସଲ୍ୟ ସ୍ନେହର ସେଇ ଆଖିଟା କେବେ ଅନ୍ଧ ହୋଇନଥିଲା। ଗୋଟିଏ ଆଖିରେ ପର ଘରେ କାମ ପାଇଟି କରି ଓଳିଏ ଖାଇଲେ ଆର ଓଳିଏ ନ ଖାଇ ବାପ ଛେଉଣ୍ଡ ପୁଅକୁ ମଣିଷ କରିବା ପାଇଁ ସେ ଯେ କେତେ କଷ୍ଟ ନ କରିଛି। ଏମିତି ମାଆ କଥା ଭାବୁ ଭାବୁ ଶେଷରେ ଯାଇ ଗାଁରେ ପହଞ୍ଚିଲା। ଗାଁ ଲୋକଙ୍କ କଥା ଛାଡ଼, ଗାଁକୁ ବି ସେ ଚିହ୍ନି ପାରିଲା ନାହିଁ। କେମିତି ବା ଚିହ୍ନନ୍ତା? ବହୁତ ବଦଳି ଯାଇଛି, ସତେ ଯେମିତି ଆକାଶ ପାତାଳ ପ୍ରଭେଦ। ପଚାରି ପଚାରି ନିଜର ପୈତୃକ ଚାଳ ଘର ଖଣ୍ଡିଏ ଯେଉଁଠି ଥିଲା, ସେଇଠି ଯାଇ ପହଞ୍ଚି ଦେଖିଲା ତାହା ଭୂମିରେ ଶୋଇଯାଇଛି। ତାକୁ ଦେଖି ପଡ଼ିଶା ଘର ଅଣ୍ଟା ନଇଁ ଯାଇଥିବା ମାଉସୀ ଜଣେ ବାହାରି ଆସି ଥରିଲା ଗଳାରେ କହିଲା, କାହା ଘରକୁ ତମେ ଆସିଛ ପୁଅ? କାହାକୁ ତମେ ଖୋଜୁଛ? ଉତ୍ତର ଆସିଲା, ଏଠି ଆଗରୁ ଜଣେ ବୁଢ଼ୀଙ୍କର ଘର ଥିଲା। ସେ ମା ପୁଅ ଦିହେଁ ରହୁଥିଲେ। ତାଙ୍କର ଗୋଟିଏ ଆଖି ନଥିବାରୁ କେହି କେହି ତାଙ୍କୁ କାଣି ମାଉସୀ ବୋଲି ଡାକୁଥିଲେ। ସେ କୁଆଡ଼େ ଗଲେ? ଚଟାପଟ ଉତ୍ତର ଆସିଲା, ହଁ ହଁ, ସେ ବୁଢ଼ୀ ତ ଏ 2-3 ମାସ ହେବ ଆର ପାରିକୁ ଚାଲିଗଲା। ଗୋଟିଏ ଆଖିରେ ପୁଅର ଆସିବା ବାଟକୁ ଚାହିଁ ନିହାତି ସେ ଅଲୁହ ଗଡ଼ାଏ। ପଚାରିବା ଦିନେ କହିଲା, ମୁଁ ଜନ୍ମରୁ କାଣି ନଥିଲି। ମୋ ପୁଅ ଯେତେବେଳେ ଛୋଟ ଥିଲା, ପିଲାଙ୍କ ସାଥିରେ ଖେଳିଲା ବେଳେ ଡାଙ୍ଗ ବାଜି ତାର ଗୋଟିଏ ଆଖି ନଷ୍ଟ ହେବାକୁ ବସିଲା। ଡାକ୍ତର କହିଲେ, ଯଦି କେହି ଜଣେ ଚକ୍ଷୁଦାନ କରନ୍ତା ପିଲାଟା ଭଲ ହୋଇଯାଆନ୍ତା। ପୁଅ ପିଲାଟା ପଢ଼ାପଢ଼ି କରୁଛି, ତାର ତ ପୁଣି ଭବିଷ୍ୟତ ଗୋଟେ ଅଛି। ଆଗ ପଛ ବିଚାର ନ କରି ମୁଁ ରାଜି ହେଲି। ମୋର ଗୋଟିଏ ଆଖି ଚଳିବ, କୋଉ ବା ଆଉ ବୟସ ଅଛି ଜୀବନକୁ ଉପଭୋଗ କରିବା ପାଇଁ? କାହା ପାଇଁ ଅବା କରିବି? ସେଇ ଗୋଟିଏ ତ ଧନ ସଙ୍କାଳି ମୋର। ହଉ, ଭଗବାନ କରନ୍ତୁ ସେ କେମିତି ମଣିଷ ହୋଇ କୂଳ ଉଜ୍ଜଳ କରୁ। ଏସବୁ ଶୁଣିଲା ବେଳକୁ ବାବୁଙ୍କର ପାଦ ତଳୁ ମାଟି ଖସି ଖସି ଯାଉଥିଲା। ମୁଣ୍ଡ ଘୂରିଲା ପରି ଲାଗିଲା। ପିଲାଦିନ ସେ ଆଖି ଦୁର୍ଘଟଣା କଥା ମନେ ନାହିଁ, କିମ୍ବା ମା ତାକୁ କେବେ ଏ କଥା କହିନାହାନ୍ତି। ଆଉ ପାଟିରୁ କଥା ବାହାରିଲା ନାହିଁ।
କୋଉ ମୁହଁରେ ସେ କହିବେ ମୁଁ ତାଙ୍କର ସେଇ ପୁଅ ବୋଲି? ଚିନ୍ତା ଭିତରେ ଚେତନା ଯେମିତି ହଜି ହଜି ଗଲା। ଭିତରୁ କିଏ ଯେମିତି ଗୋଟେ ଧିକ୍କାର କରି କହୁଛି, ଯୋଉ ମା ଆଖି ନେଇ ତୁ ଦୁନିଆକୁ ଦେଖିଲୁ, ପାଠ ପଢ଼ି ସବୁଥିରେ ଟପର ହେଲୁ, ବଡ଼ ଚାକିରି କରି ବଡ଼ ଲୋକ ଘରେ ବାହା ହୋଇ ବଡ଼ ସହରରେ ରହିଲୁ, କାହିଁ କାହିଁ ତୋର ଏଇ ବଡ଼ ପଣିଆ? କାହିଁ କାହିଁ ତୋର ଏଇ ବଡ଼ ପଣିଆ? ବଡ଼ ପଣିଆ